ଅଣସର ଘରେ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ତେଣୁକରି ଏ ନେଇ ମାମୁଁ ଘରୁ ଆଜି ଯାଉଛି ଭଣଜା ପାଖକୁ ଅଣସର ଭାର ଯାଉଛି, ଯାହାଫଳରେ କି ବିଭିନ୍ନ ପ୍ରକାର ଦେହ ଅସୁସ୍ଥ ଥିବା ସମୟରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପେ ଆଜି ଭଣଜା ଘରର ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ଯାଉଛନ୍ତି ଦେଖା କରିବା ପାଇଁ ଯାଉଛନ୍ତି, ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ରହିଛି ତାଙ୍କ ପାଇଁ ଯାଉଛି। ସିଧାସଳଖ ଭାବରେ ଆମେ ଆଲୋଚନା କରିବା, ଯେତେବେଳେ ପ୍ରଥମ ଅଷ୍ଟମୀ ଆସେ ସେତେବେଳେ ଏଇ ମାମୁଁ ଘରୁ ବାହାର ଯାଇଥାଏ। ତେଣୁକରି ବର୍ତ୍ତମାନ ଯେତେବେଳେ ଅଣସରେ ଠାକୁର ଅସୁସ୍ଥତା ଅଛନ୍ତି, ଠାକୁରଙ୍କୁ ଦର୍ଶନ ପାଇଁ ଅଞ୍ଚଳରୁ ନିଆଳି ଅଞ୍ଚଳ ଆଜି ନିଶ୍ଚିତ ଭାବରେ ପରିବେଶ ଭାବବିହଳ ପରିବେଶ ସୃଷ୍ଟି ହେଇଛି, ଏବଂ ଆମ ସହିତ ଅଛନ୍ତି ଯେଉଁମାନେ ନେଇକି ଯାଉଛନ୍ତି ବାହାର ନେଇକି ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା ଆଜ୍ଞା, କ'ଣ କ'ଣ ସବୁ ଯାଉଛି, କେତେ ପ୍ରସ୍ତୁତି ହେଇକି ଆପଣ ଏ ବାହାରେ ସାମିଲ ହେଇଛନ୍ତି? ମହାପ୍ରଭୁଙ୍କର ସେବା ପାଇଁ ଯେହେତୁ ମହାପ୍ରଭୁ ଅସୁସ୍ଥତାରେ ଅଛନ୍ତି, ମାମୁଁ ଘରର ଯେହେତୁ କର୍ତ୍ତବ୍ୟ ଯେ ଯେତେବେଳେ ଭଣଜା ତାଙ୍କର ଅସୁସ୍ଥତାରେ ଅଛି, ମାମୁଁ ଟିକିଏ ଯାଇ ଦେଖା କରି ଆସିବେ। ଆଉ ମାମୁଁ ଯେତେବେଳେ ଦେଖା କରିବାକୁ ଯାଉଛନ୍ତି, ଆଉ କ'ଣ ଖାଲି ହାତରେ ଯାଆନ୍ତି କୌଣସି ମାମୁଁ ଘରକୁ? ତେଣୁ ଫଳ ବାହାର ନେଇଯାଉଛୁ, ଆମ୍ବ, ପଣସୀ, ସପୁରୀ, କଦଳୀ, ନଡ଼ିଆ, ବେଦେନା ଏବଂ ସେଓ, ଏମିତି ଉପଚାର ଫଳମୂଳ ନେଇଯାଉଛୁ। ମହାପ୍ରଭୁଙ୍କର ଅସୁସ୍ଥତା ସମୟରେ ବେଶୀ ଫଳମୂଳ ହିଁ ଲାଗି ହୁଏ। ନିଶ୍ଚିତ ଭାବରେ ଏଇ ଯେଉଁ ପରମ୍ପରା, ଇଏ କେବେଠୁ ସୃଷ୍ଟି ଏବଂ ଆପଣଙ୍କର କ'ଣ ରହିବ ବାର୍ତ୍ତା ଏଇ ଆଜିର କାର୍ଯ୍ୟକ୍ରମ? ଉତ୍କଳୀୟ ପରମ୍ପରାରେ ବନ୍ଧୁଘର, ବନ୍ଧୁଘର କହିଲେ କେବଳ ଅଷ୍ଟମୀ ଘର ନୁହେଁ ବା କେବଳ ପଢ଼ୁଆଁ ଅଷ୍ଟମୀ ନୁହେଁ, ବନ୍ଧୁଘର କହିଲେ ବାର ଓଷା ତେର ପର୍ବ କରିବାକୁ ପଡ଼ିବ। ତେଣୁ ବାର ଓଷା ତେର ପର୍ବ ଭିତରେ ଯେହେତୁ ପ୍ରଥମାଷ୍ଟମୀ ଆମେ ପାଳନ କରିଛୁ, ତାପରେ ଆମେ ଝୁଲଣକୁ ଯାଉଛୁ, ଆମେ ଯାଉଛୁ ଚନ୍ଦନକୁ ଯାଉଛୁ, ଏବେ ଅଣସର ଘରେ ଯାଉଛୁ, ରଥକୁ ଯାଉଛୁ, ବାହୁଡ଼ାକୁ ଯାଉଛୁ, ଯେତେ ଜାନି ଯାତ୍ରା ଜଗନ୍ନାଥଙ୍କର ଅଛି ବନ୍ଧୁ ଭାବରେ ସବୁ ଯାତ୍ରାରେ ଆମେ ଅଂଶଗ୍ରହଣ କରୁଛୁ। ତ ଆଜି ଭଳି ଯେଉଁ ଦିନରେ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଯେତେବେଳେ ଭଗବାନ ଅସୁସ୍ଥ ହୋଇ ପଡ଼ୁଛନ୍ତି, ସେହି ଅସୁସ୍ଥତା ସମୟରେ ସେଠିକାର ବୈଦ ଅଛନ୍ତି ତାଙ୍କୁ ସୁସ୍ଥ କରିବା ପାଇଁ, କିନ୍ତୁ ଏହି ସମୟରେ ସେ ଅନ୍ନ ଗ୍ରହଣ କରନ୍ତିନି, କେବଳ ଫଳ ବାହାର କରନ୍ତି। ତେଣୁ ମାମୁଁଘର ତରଫରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି, ଆମେ ସେହି ଫଳ ବାହାରରେ ବିଭିନ୍ନ ପ୍ରକାର ସ୍ୱସ୍ୱାଦୁ ଫଳ ବିଭିନ୍ନ ଭିନ୍ନ ଜାଗାରୁ ଆମେ ତାକୁ ମଗେଇକରି ନେଇଛୁ। ପାଟଣାଗଡ଼ରୁ ମାତା କନକ ମାତା ପଠେଇଛନ୍ତି, ଏବଂ ଆମର ଜଣେ ସବରୁଣୀ ଭଉଣୀ ଜଣେ ପଠେଇଛନ୍ତି ତତ୍ତ୍ୱପାଣି, ଗଞ୍ଜାମ ଜିଲ୍ଲାରୁ ଜଣେ ସବରୁଣୀ ଯିଏକି ରଜନୀ ମଣ୍ଡଳ ସିଏ ପଠେଇଛନ୍ତି, ଏବଂ ଆମ ସ୍ଥାନୀୟ ସ୍ତରରୁ ବିଭିନ୍ନ ପ୍ରକାର ଫଳମୂଳ ସାଗରୀ ସଂଗ୍ରହ କରି ଆମେ ଆଜି ଜଗା ବଳିଆ ଏବଂ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ଆମ ମାମୁଁ ଘରୁ ଆମେ ପ୍ରସ୍ଥାନ କରୁଛୁ। ନିଶ୍ଚିତ ଭାବରେ ଏଇ ଯେଉଁ ପରମ୍ପରା ସହିତ ଆପଣ ପୁରୀ ସହିତ ପୁରା ଜଡ଼ିତ ହୋଇକି ଅଛନ୍ତି, ସବୁବେଳେ ମଧ୍ୟ ଏକଜୁଟ ହୁଅନ୍ତି ଅଞ୍ଚଳରେ, କେମିତି ବର୍ତ୍ତମାନ ପରିବେଶ ରହିଛି ଆପଣ? ଆଜି ଜୟ ଜଗନ୍ନାଥ, ଆଜି ଗୋଟେ ସୁନ୍ଦର ମାହୋଲ ପରିସ୍ଥିତି ସୃଷ୍ଟି ହୋଇଛି ଆମ ଅଞ୍ଚଳ ନିଆଳିବାସୀଙ୍କ ପାଇଁ, ସମସ୍ତଙ୍କ ଘରେ ଘରେ ଆଜି ଆନନ୍ଦ ମହୋତ୍ସବ ହୋଇଛି। ଏବଂ ଆଜିର ପରମ୍ପରାର କଥା ହେଉଛି ଯେ କି ଆଜି ମହାପ୍ରଭୁଙ୍କ ପାଖରେ ଅନ୍ନ ଲାଗି ହୁଏ ନାହିଁ, ତେଣୁ ତାଙ୍କ ପାଇଁ ଆମ ଅଞ୍ଚଳରୁ ଯାଉଛି ସାଧାରଣ ପଡ଼ିଛନ୍ତି ଆମ୍ବ, କଦଳୀ, ପଣସ, ସେଉ, ଲିଚୁ, ଭାର ଯାଉଛି ପ୍ରଭୁ ଉଦ୍ଦେଶ୍ୟରେ ଯାଉଛି। ତେଣୁ ଏ ହେଉଛି ଗୋଟେ ମହାନ ପର୍ବ, ଆନନ୍ଦର ପର୍ବ, ତେଣୁ ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଆପଣ କେତେ ଭାବବିହଳ ଆଜି ଏଇଭଳି ଆଧ୍ୟାତ୍ମିକ? ଜୟ ଜଗନ୍ନାଥ, ଦେଖୁଛନ୍ତି କେମିତିଆ ଖରା ହେଉଛି, କିନ୍ତୁ ସବୁ ଲୋକଙ୍କୁ ଦେଖ, କାହାକୁ ବି ଖରା ବାଧୁନି। ଇଏ ଫଳ ଭର ନୁହେଁ, ଇଏ ହେଉଛି ପ୍ରେମର ଭର, ଇଏ ହେଉଛି ପ୍ରଭୁଙ୍କୁ ପ୍ରେମ କରିବା, ମାନେ ଜଗନ୍ନାଥଙ୍କୁ ଭକ୍ତି କରିବା, ସମର୍ପଣର ଦିନଟି, ଆମକୁ ଖରା କିଛି ଫରକ ପଡ଼ୁନି। ଆମର ଗୋଟିଏ ମାତ୍ର ଇଚ୍ଛା ଯେ ଭଗବାନ ସହିତ ଯୋଡ଼ି ହୋଇ ରହିବ ମାଧବ ମନ୍ଦିର, ମାଧବାନନ୍ଦ ଯେଉଁ ତାଙ୍କ ମାମୁଁ ଘର, ଯେମିତି ଜଗନ୍ନାଥ ସାରା ବିଶ୍ୱରେ ବିଖ୍ୟାତ ହୋଇଛନ୍ତି, ସେମିତି ତାଙ୍କ ମାମୁଁ ଘର ମାଧବାନନ୍ଦ ଯେଉଁ ମନ୍ଦିର ସାରା ବିଶ୍ୱରେ ପରିଚିତ ହେଉ, ଏହା ଆଜିର ଅଣସର ଫଳଭାରର ବାର୍ତ୍ତା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ମାନେ ଉତ୍ସାହିତ ହୋଇ ଅଛନ୍ତି, ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଅଣସର ଭାର ଯେଉଁ ରହିଛି, ଫଳ ରହିଛି, ବିଭିନ୍ନ ପ୍ରକାର ଫଳ ରହିଛି, ଏବଂ ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ବାହାରି ସାରିଲେଣି ପୁରୀ ଅଭିମୁଖେ ନିଆଳି ଅଞ୍ଚଳରୁ। ମାମୁଁ ଘରୁ ବର୍ତ୍ତମାନ ଯେଉଁ ବାହାର ଯାଉଛି, ଗାଡ଼ି ମଧ୍ୟ ଯାଉଛି। ତେଣୁକରି ଏ ଯେଉଁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର, ମାଧବ ଶ୍ରୀମନ୍ଦିରରୁ ଅଣସର ଭାର ଶ୍ରୀକ୍ଷେତ୍ର ସମ୍ପର୍କରେ ଅନ୍ୟାନ୍ୟ ପରମ୍ପରା, ଇଏ ଗୋଟେ ସୁନ୍ଦର ବାର୍ତ୍ତା ଯାଉଛି। ବହୁତ ଶ୍ରଦ୍ଧାଳୁମାନେ ଶୁଭେଚ୍ଛୁମାନେ ଏକଜୁଟ ହୋଇଛନ୍ତି, ବର୍ତ୍ତମାନ ଗାଡ଼ି ମଧ୍ୟ ଆମକୁ ଅତିକ୍ରମ କଲା। ତେଣୁକରି ଆମେ ସମସ୍ତେ ଉତ୍ସାହିତ ନିଆଳି ଅଞ୍ଚଳବାସୀ, କାହିଁକି ନା ଆଜି ମାମୁଁ ଘରୁ ଯାଉଛି ଭାର, ସେ ବିଶ୍ୱ ନିୟନ୍ତା ବଳି ଭାବବିହଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତେ ଉତ୍ସାହିତ ହୋଇଛନ୍ତି, ଏବଂ ମାମୁଁ ଘର ଯେତେବେଳେ ପ୍ରଥମାଷ୍ଟମୀ ସମୟରେ ଏ ଭାର ଯାଇଥାଏ ପଢ଼ୁଆଁ କରିବା ପାଇଁ ମାମୁଁ ଘର ମାଧବାନନ୍ଦଜୀଙ୍କ ପୀଠରୁ, ଆଜି ନିଶ୍ଚିତ ଭାବରେ ଏ ଭାର ଯେଉଁ ଯାଉଛି, ଆଜି ଭଣଜା ଅସୁସ୍ଥ ଅଛନ୍ତି, ଅସୁସ୍ଥ ସମୟରେ ନିଶ୍ଚିତ ବନ୍ଧୁ ଘରକୁ ଯେଉଁ ଯାଉଛନ୍ତି ଭଣଜା ପାଖକୁ, ତାଙ୍କ ପାଇଁ ଏ ସମୟରେ ଅନ୍ନଭୋଜନ କରୁନାହାନ୍ତି ପ୍ରଭୁ, ପ୍ରସାଦ ହେଉନାହିଁ। ତେଣୁକରି ଏ ସମୟରେ ଫଳ, ବିଭିନ୍ନ ପ୍ରକାର ଫଳ, ସୁସ୍ୱାଦୁ ଫଳ ବ୍ୟଞ୍ଜନ ସହିତ ନିଆଳି ଅଞ୍ଚଳରୁ ଶ୍ରୀମନ୍ଦିର ପୁରୀ ଅଭିମୁଖେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ନିଆଳିରୁ ଶାନ୍ତନୁ ମିଶ୍ର।
ଅର୍ଗସ୍ ନ୍ୟୁଜ୍।